ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ କନଫରେନ୍ସ ହଲ୍ ଠାରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଷ୍ଟର ଟ୍ରେନର ଅଶ୍ୱିନୀ ଓ ସାନିଟେସନ କନସଲଟାଣ୍ଟ ରଞ୍ଜିତା ପରିଡ଼ା ସହ GPO JEE ସ୍ୱରୂପ ତ୍ରିପାଠୀ, BRC ସଞ୍ଜୟ ଗୌଡ଼ ଓ ତିନନାଥ ଏବଂ PEO ମେମ୍ବର GP ମନିଟର ମାନଙ୍କୁ କଠିନ ବର୍ଜ୍ୟବସ୍ତୁ ପରିଚାଳନା, ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ସଠିକ୍ ରୂପେ ପରିଚାଳନା କରିବା ପାଇଁ ତାଲିମ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।